ବାପା ଏପରି ଏକ ଶବ୍ଦ ଯିଏ ନିଜ ପିଲାଙ୍କ ପାଇଁ କିଛି ବି କରିପାରନ୍ତି। ଯେତେ ବଡ଼ ବିପଦ ଆସିଲେ ବି ପିତା ତାଙ୍କ ଛୁଆଙ୍କୁ ସେଥିରୁ ରକ୍ଷା କରିଥାନ୍ତି। ସେ ଖେଳାଳି ହୋଇଥାନ୍ତୁ କି ସାଧାରଣ ଲୋକ, ସମସ୍ତେ ନିଜ ଛୁଆଙ୍କ ପ୍ରତି ପ୍ରୋଟେକ୍ଟିଭ ହୋଇଥାନ୍ତି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ଖେଳାଳି ହିସାବରେ ଖାଲି ଭଲ ନୁହେଁ, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେମିତି ଦମଦାର। ଆଜି ଏମିତି ଏକ ଖବର କଥା କହୁଛୁ ଯେଉଁଥିରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦିଙ୍କ ଟ୍ୱିଟ୍ ଏବେ ଚର୍ଚ୍ଚାରେ। ସେ ଖେଳକୁ ନେଇ କୌଣସି ଟ୍ୱିଟ୍ କରିନାହାନ୍ତି, ସେ ତାଙ୍କ ଝିଅଙ୍କୁ ନେଇ ନିଜର କ୍ରୋଧ ଜାହିର କରିଛନ୍ତି। ଆଫ୍ରିଦିଙ୍କ ଝିଅ ଅଂଶା ଆଫ୍ରିଦିଙ୍କ ବିବାହ ନିକଟରେ ହୋଇଛି। ଅଂଶାଙ୍କ ନିକାହ ପାକିସ୍ତାନର ଫାଷ୍ଟ ବୋଲର ସାହିନ୍ସା ଆଫ୍ରିଦିଙ୍କ ସହ ହୋଇଥିଲା, କିନ୍ତୁ ଅଂଶାଙ୍କ ନାଁକୁ ନେଇ କେହି ଜଣେ ଫେକ୍ ଆକାଉଣ୍ଟ ବନାଇଛି। ବିବାହ ପରେ ଅଂଶାଙ୍କ କିଛି ଫଟୋ ଏକ ଫେକ୍ ଆକାଉଣ୍ଟରୁ ପୋଷ୍ଟ କରାଯାଉଥିଲା, ଏହାକୁ ନେଇ ସାହିଦ ଆଫ୍ରିଦି ରାଗିଯାଇଛନ୍ତି ଏବଂ ଉକ୍ତ ଫେକ୍ ଆକାଉଣ୍ଟ ବ୍ୟକ୍ତି ଉପରେ ବର୍ଷି ପଡ଼ିଛନ୍ତି। ସାହିଦ ଆଫ୍ରିଦି ସୋମବାର ଏକ ସ୍କ୍ରିନ୍ସଟ୍ ସେୟାର କରି ଉକ୍ତ ବ୍ୟକ୍ତିଙ୍କୁ ଗାଳି କରିଛନ୍ତି। ଆଫ୍ରିଦି ଲେଖିଛନ୍ତି, ମୋ ଝିଅମାନେ ସୋସିଆଲ ମିଡିଆରେ ନାହାନ୍ତି, ଯିଏ ବି ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିଛନ୍ତି ମୁଁ କେବେ ଏହାକୁ ବରଦାସ୍ତ କରିବି ନାହିଁ, ଯିଏ ବି ଏଭଳି କରିଛି ତାଙ୍କ ବିରୋଧରେ ଅଭିଯୋଗ କରାଯିବ, ଏହା ଏକ ଅପରାଧ। ପ୍ରକାଶ ଥାଉ କି ସାହିନ ଆଫ୍ରିଦି ଏବଂ ଅଂଶା ଆଫ୍ରିଦିଙ୍କ ବିବାହ ଫେବୃଆରୀ 3 ତାରିଖରେ କରାଚିଠାରେ ହୋଇଥିଲା। ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଦୁଇଜଣଙ୍କ ନିକାହ ସମ୍ପନ୍ନ ହୋଇଥିଲା। ଏହି ନିକାହରେ ପାକିସ୍ତାନର ପୂର୍ବତନ ଖେଳାଳି ଏବଂ ଏବେକାର ଖେଳାଳିମାନେ ସାମିଲ ହୋଇଥିଲେ। ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ, ସର୍ଫରାଜ ଅହମ୍ମଦଙ୍କ ସମେତ ଅନ୍ୟ ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ। ସାହିନ ଏବଂ ଅଂଶାଙ୍କ ଏନ୍ଗେଜ୍ମେଣ୍ଟ 2 ବର୍ଷ ପୂର୍ବରୁ ସରିଥିଲା। କରୋନା ମହାମାରୀ ଯୋଗୁଁ ବିବାହକୁ ସ୍ଥଗିତ ରଖାଯାଇଥିଲା। ଏବେ ଧୁମ୍ଧାମ୍ରେ ଉଭୟଙ୍କ ନିକାହ ହୋଇଛି। ସାହିନ ଏବେ ପାକିସ୍ତାନ ଟିମ୍ର ଜଣେ ଦ୍ରୁତତମ ବୋଲର ଭାବେ ପରିଚିତ ଥିବାବେଳେ ସାହିଦ ଆଫ୍ରିଦି ପାକିସ୍ତାନର ପୂର୍ବତନ ଲେଜେଣ୍ଡ କ୍ୟାପ୍ଟେନ୍ କହିଲେ ଭୁଲ ହେବ ନାହିଁ। ସାହିଦ ତାଙ୍କ ଜ୍ୱାଇଁ ସାହିନ୍ଙ୍କୁ ତାଙ୍କ 10 ନମ୍ବର ଜର୍ସିର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।